ଦିନକୁ ଦିନ ଭାରତରେ ବଢ଼ି ଚାଲିଛି ମଧୁମେହ ରୋଗୀଙ୍କ ସଂଖ୍ୟା। ତେଣୁ ବଢ଼ୁଥିବା ମଧୁମେହ ରୋଗୀ ନିଜକୁ ନିୟନ୍ତ୍ରିତ ରଖିବା ଖୁବ୍ ଜରୁରୀ, କାରଣ ଏହାର ନିରାକରଣ ଅସମ୍ଭବ। କେବଳ ଖାଦ୍ୟ ପାନୀୟ ଓ ଔଷଧ ଦ୍ୱାରା ନିୟନ୍ତ୍ରିତ କରାଯାଇପାରିବ। ଚାଲନ୍ତୁ ଜାଣିବା ଏମିତି କିଛି ପତ୍ର, ଯାହାକୁ ଖାଇବା ଦ୍ୱାରା ବଢ଼ୁଥିବା ମଧୁମେହକୁ ଘରୋଇ ଉପାୟରେ ନିୟନ୍ତ୍ରଣ କରାଯାଇପାରିବ। ମଧୁମେହ ହେବା ପରେ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରିତ ରଖିବାକୁ ପଡ଼ିଥାଏ, କାରଣ ରକ୍ତରେ ଶର୍କରା ସ୍ତର ବଢ଼ିବା ଦ୍ୱାରା ରୋଗ ବଢ଼ିଥାଏ। କେତେକ ଖାଦ୍ୟ ଓ ପାନୀୟ ରହିଛି, ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରିତ କରିଥାଏ। ସେମିତି କେତେକ ପତ୍ର ହେଉଛି, ପ୍ରଥମେ ପତ୍ର ହେଉଛି ଭୃସୁଙ୍ଗା ପତ୍ର। ପ୍ରାୟତଃ ଭୃସୁଙ୍ଗା ପତ୍ରକୁ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରାଯାଏ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ଅଟେ। ଏହାକୁ ଡାଏଟ୍ରେ ସାମିଲ କରିବା ଦ୍ୱାରା ରକ୍ତରେ ଶର୍କରା ଓ କୋଲେଷ୍ଟରଲ୍ ସ୍ତର ନିୟନ୍ତ୍ରିତ ହୋଇଥାଏ। ଭୃସୁଙ୍ଗା ପତ୍ରକୁ ଚଟଣି କରି ଖାଇପାରିବେ। ଏହାଦ୍ୱାରା ମଧୁମେହ ନିୟନ୍ତ୍ରିତ ହୋଇପାରିବ। ନେକ୍ସଟ ଆସୁଛି କଲରା ପତ୍ର। ସ୍ୱାଦ ଦୃଷ୍ଟିରୁ ଏହା ଖୁବ୍ ପିତା ଅଟେ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଗୁଣର ଭଣ୍ଡାର। କଲରା ପ୍ରାୟ ସମସ୍ତେ ଖାଇଥାନ୍ତି, କିନ୍ତୁ କଲରା ପତ୍ର ଖୁବ୍ କମ୍ ଲୋକ ଖାଇଥାନ୍ତି। କିନ୍ତୁ ଏହା ରକ୍ତରେ ବଢ଼ୁଥିବା ଶର୍କରାକୁ ନିୟନ୍ତ୍ରିତ କରିବାରେ ବେଶ୍ ସକ୍ଷମ। ତେଣୁ ଏହାକୁ ସପ୍ତାହରେ ଥରେ ବା ଦୁଇଥର ଖାଇବା ଉଚିତ। ନେକ୍ସଟ ଆସୁଛି ପୁଦିନା ପତ୍ର। ମ୍ୟାଙ୍ଗାନିଜ୍, ଆଇରନ୍, ଫୋଲେଟ୍ ଓ ଭିଟାମିନ୍ ଏରେ ଭରା ପୁଦିନା ପତ୍ର ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ଲାଭଦାୟକ। ଶରୀରକୁ ଥଣ୍ଡା ପହଞ୍ଚାଇବା ସହ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରିତ କରିଥାଏ। ଏହି ପୁଦିନା ପତ୍ର ଖାଦ୍ୟରେ ସାମିଲ କରିବା ଦ୍ୱାରା ଶରୀରରୁ ଆଇରନ୍ ଅଭାବ ଦୂର ହୋଇଥାଏ। ଆଉ ଗୋଟେ ପତ୍ର ହେଉଛି ନିମପତ୍ର। ମଧୁମେହ ରୋଗୀଙ୍କ ପାଇଁ ନିମପତ୍ର ମଧ୍ୟ ଖୁବ୍ ଭଲ। ଏହା ରକ୍ତରେ ଶର୍କରା ସ୍ତରକୁ ସାମାନ୍ୟ ରଖିବାରେ ଖୁବ୍ ପାରଙ୍ଗମ। ନେକ୍ସଟ ଆସୁଛି ପାଳଙ୍ଗ ପତ୍ର। ଆଇରନ୍ ଓ ଫାଇବରରେ ଭରା ପାଳଙ୍ଗ ଶରୀରକୁ ଅନେକ ଫାଇଦା ଦେଇଥାଏ। ଏହା ଶରୀରର ଆଇରନ୍ ଅଭାବରୁ ଦୂର କରିବା ସହ ରକ୍ତରେ ଶର୍କରା ସ୍ତରର ନିୟନ୍ତ୍ରିତ ରଖିଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।